ଆଜି ଯିଏ ଶହୀଦ ରହିଛନ୍ତି ସରୋଜ କୁମାର ଦାସ ଯିଏ ରହିଛନ୍ତି ଢେଙ୍କାନାଳ କେନ୍ଦୁଡ଼ି ଗ୍ରାମର ତାଙ୍କର ପାର୍ଥିବ ଶରୀର ଆଜି ଭୁବନେଶ୍ୱରରୁ ଭୁବନେଶ୍ୱର ଏୟାରପୋର୍ଟରେ 1:45 ସମୟରେ ପହଞ୍ଚିବାର ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳକୁ ଆସିବ ଏବଂ ତାପରେ ତାଙ୍କ ଯେଉଁ ବାସଭବନ ରହିଛି ତାଙ୍କ ଯେଉଁ ଗାଁ ରହିଛି କେନ୍ଦୁଡ଼ିପୁକୁ ମଧ୍ୟ ଆସିବ। ମୁଁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସରୋଜଙ୍କ ଯେଉଁ ନୂଆ ବାସଭବନ ରହିଛି ତା ଆଗ ପରିସର ଦୃଶ୍ୟ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ମଧ୍ୟ ଯେଉଁ ମାଟି ରହିଛି କିଛି ଖାଲ ରାସ୍ତା ରହିଥିଲା ମଧ୍ୟ ତାଙ୍କ ସବୁ ଅଞ୍ଚଳକୁ ବର୍ତ୍ତମାନ ଫିଲ୍ଅପ୍ କରାଯାଉଛି ଏବଂ ଯଦି କହିବା ପୁରା ଗାଁରେ ବର୍ତ୍ତମାନ ଗୋଟେ ନିରବତା ଛାଇ ରହିଛି ଏବଂ ଗାଁ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ହୋଇ ରହିଛି ଏବଂ ପ୍ରତ୍ୟେକଟି ଲୋକଙ୍କ ମୁହଁରେ ଯଦି କହିବା ତେବେ ଆଖିରେ ବର୍ତ୍ତମାନ ଲୁହ ମଧ୍ୟ ରହିଛି ଯେହେତୁ ଗୋଟେ ଭେଣ୍ଡିଆ ପୁଅ କଞ୍ଚା ବୟସରେ ଶହୀଦ ହୋଇଯାଇଛି। ଏବଂ ଆଉ ଗୋଟିଏ କଥା ଯଦି କହିବା ତେବେ ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ଦୁଇଟି ଦୁଃଖ ଖବର ଯେ ଗୋଟିଏ ପଟେ ଶହୀଦ ହୋଇଛି ଗୋଟିଏ ମାତ୍ର 30 ବର୍ଷୀୟ ଯୁବକ ଏବଂ ଅନ୍ୟପଟେ ଯଦି କହିବା ତେବେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ କିଛି ଦିନ ହେବ ନିଖୋଜ ରହିଛନ୍ତି ସେହି ସିକିମ୍ ବନ୍ୟାକୁ ନେଇକି ଯାହାକୁ ନେଇକି ମଧ୍ୟ ସେ ତାଙ୍କ ଯେଉଁ ଅଭିଭାବକମାନେ ରହିଥିଲେ କାଲି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ନିଶ୍ଚିତ ଭାବରେ ଯଦି କହିବା ଯେ ଯେଉଁ ଶହୀଦ ସରୋଜ ରହିଛନ୍ତି ତାଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ତାଙ୍କ ଗାଁରେ ତାଙ୍କ ଯେଉଁ ଶ୍ମଶାନ ରହିଛି ସେଠାରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଯିଏ ପାରୁଛି ଯାହା ନା କାହିଁକି ସମସ୍ତେ କିଛି ନା କିଛି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆମେ ଆଲୋଚନା କରିବା ତାଙ୍କ ଗାଁର କିଛି ବୃଦ୍ଧା ମଧ୍ୟ ଅଛନ୍ତି। ମଉସା କ'ଣ କହିବେ ଗୋଟେ ଆପଣଙ୍କ ପୁଅ ବୟସର ପିଲା ଆଜି ଶହୀଦ ହୋଇଯାଇଛନ୍ତି ଦେଶ ପାଇଁ ଯେ ସେ କାମ କରିବାର ନାହିଁ ସେ ଯେତିକି ଦିନ ଥିଲା ଜାଣି ଆମେ କରିବାର ଥିଲା ଆଉ ସେ ଗଲା ଆଉ କ'ଣ କରିବା ଆମେ ଦୁଃଖ କେତେ ରହିଛି ଗାଁରେ ଗୋଟେ ଭେଣ୍ଡା ବୟସର ଜଣେ କରିବା ଦୁଃଖ କଲେ କ'ଣ କରିବା ଦୁଃଖ ତ ରହିବ କିନ୍ତୁ କେତେ ଗର୍ବ ଅଛନ୍ତି ଗ୍ରାମବାସୀ ଆମେ ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଗର୍ବିତ ତାଙ୍କ ପାଇଁ ଏ ମାଆ ମାଟି ଏ ଅଞ୍ଚଳ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଆମେ ସମସ୍ତେ ଦୁଃଖ ତ ସମସ୍ତେ ଦୁଃଖ ନିର୍ମାଣ ହୋଇ ଅଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଜି ସେ ଆମ ଅଞ୍ଚଳର ଆମରି ମାଟିର ଆମରି ମାଆଠୁ ଜନ୍ମ ହୋଇ ସେ ଆଜି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ଆମେ କେବେ ହେଲେ ଆଶା କରୁନଥିଲୁ ଏଭଳି ଜଣେ ଛୋଟ ଅଳ୍ପ ବୟସ୍କ ମା ଏବଂ ଅତି ଦୁଃଖର ବିଷୟ ଯେ ମାତ୍ର 7-8 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସଂସାର କ'ଣ ଜାଣିବା ପୂର୍ବରୁ ସିଏ ଶହୀଦ ହୋଇଯାଇଛନ୍ତି। ତାଙ୍କର ପାର୍ଥିବ ଶରୀର ଆଜି ଆସୁଛି। ଏ କଥା ଦୀର୍ଘ 3 ଦିନ ଧରି ସମସ୍ତେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ ଏବଂ ଆମେ ସମସ୍ତେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ବ୍ୟବସ୍ଥା ମଧ୍ୟ କରାହୋଇଛି। ଆମର ପାରିଜାତ କ୍ଲବ୍ଠୁ ଧରି ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗିଛନ୍ତି ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେବ ଏବଂ ଜିରାଳ ହାଇସ୍କୁଲ ଠାରୁ ମଧ୍ୟ ଶୋଭାଯାତ୍ରା ଆରମ୍ଭ କରାଯାଇ ଏଠି ଆମର ଶ୍ମଶାନ ଘାଟ ନିକଟରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ତେଣୁ ସମସ୍ତେ ପ୍ରାୟ ଦୁଃଖ ମ୍ରିୟମାଣ ସହିତ ଅପେକ୍ଷା କରିଛନ୍ତି ଗାଁ ପୁରା ସ୍ତବ୍ଧ। ନିଶ୍ଚିତ ଭାବରେ ନୀଳିମା ଯଦି କହିବା ତେବେ ପ୍ରସ୍ତୁତି ଯାହା ରହିଛି ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଯେତେବେଳେ ଅପେକ୍ଷା କେତେବେଳେ ଆସି ପହଞ୍ଚିବ ସରୋଜଙ୍କର ପାର୍ଥିବ ଶରୀର ଗାଁରେ ସମସ୍ତେ ଅନେଇ ରହିଛନ୍ତି ତାଙ୍କ ଟିକେ ଶେଷ ଦର୍ଶନ କରିବା ପାଇଁ। ଧନ୍ୟବାଦ ବିପ୍ଳବୀ ରାଇଟ୍ଲାମ୍ ପ୍ରତିନିଧି ବିପ୍ଳବ ରାଉତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।